भाईना आज्ञा बिस्कुट अच्छी कि आज्ञा अच्छी देले गोटे मारिगोल्ड बिस्कुट no, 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 no. No, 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 no. हाँ भाई आउ गोटे स्प्राइट अच्छी आज्ञा अच्छी दौना गोटे स्प्राइट नियंत भाई आज्ञा आउ गोटे आपको कौन आंटी चॉकलेट अच्छी आज्ञा चॉकलेट अच्छी चॉकलेट ना आउ गोटे ସେଇଟା ଦିଅନ୍ତୁ ସେଇଟା କ'ଣ ସେଇଟା ଏଇ ଯୋଉଟା ଆଜ୍ଞା ସେଇଟା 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 ଏଇଟା ଏଇଟା ଆଜ୍ଞା ସେଇଟା Hide it. ଆଉ ସେଇଟା ଦଉନାହାନ୍ତି ହଁ ସେଇଟା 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 ଦିଅନ୍ତୁ ଏଇଟା ଆଜ୍ଞା ସେଇଟା ସେଇଟା ହଁ ଆଜ୍ଞା ଏ କେତେ ଟଙ୍କା ହେଲା ଆଜ୍ଞା ଆପଣଙ୍କର 100 ଟଙ୍କା ଆଜ୍ଞା ଭାଇନା ଆଜ୍ଞା ପଇସାଟା ଆଣିବାକୁ ମନେ ନାହିଁ ହେ ଭୁଲି ଯାଇଛି ଆଣିନାହାନ୍ତି ନେବେ କେମିତି ମୁଁ ପଇସାଟା ଆଣିକି ଯାଉଛି ଭାଇନା ହେଲା ଆଜ୍ଞା କୁଆଡେ କୁଆଡେ ସବୁ ଆଉନ୍ତି ପଇସା ପତ୍ର କିଛି ଆଣିନାହାନ୍ତି ଆଉନ୍ତି ସଉଦା